ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ଦିନ ବେଳକାର ପଖାଳ ଅଛି। ଆମେ ଦିନରେ ଆଜି ପଖାଳ ଭାତ କରିଥିଲୁ। ଥରେ ଥରେ ତ ଖାଇଛୁ, ଆଉ ତ ଭୋକ ଲାଗିନି। ତ ସେଥିପାଇଁ ଏବେ ଆଉ ମୁଁ ଭାତ ରାନ୍ଧିନି, ରୋଷେଇ କରିନି। ଖାଲି ଆମର ପଖାଳ ଭାତ ଅଛି, ଆମେ ଏଇନା 3 ଜଣ ଯାକ ଭାଗ କରି ଖାଇଦେବା। ହଁ ଯେ, ସମସ୍ତଙ୍କର ହେଇଯିବ କି ପଖାଳ? ହଁ, ଆମର 3 ଜଣ ଯାକର, ବାପା, ମା, ଛୁଆ, 3 ଜଣ ଯାକର ପଖାଳ ହେଇଯିବ। ଖାଲି ଗୋଟେ ତରକାରୀ କରତେ ହବ। ହଁ ଯେ, କିସ ତରକାରୀ କରିବୁ ତାହେଲେ? ତରକାରୀ ମୁଁ ଭାବିଛି ଆଳୁ ପକୁଡ଼ି ଆଜି କରିବା, କାହିଁକିନା ମୁଁ ଦୋକାନରୁ ଆଳୁ ଯାଇକି ନେଇ ଆସିଛି। ବୁଝିଲ? ସେଟା ତ ପକୁଡ଼ି, ତରକାରୀ କିସ? ହଁ, ସେ ଆଳୁ ପକୁଡ଼ି ସାଙ୍ଗରେ ଆମର ଦିନ ବେଳକରେ ଯେଉଁ ଫୁଲକୋବି ଆଳୁ ତରକାରୀଟା ଅଛି, ସେଇଟାକୁ ଆମେ 2 ଜଣଙ୍କ ଭାଗ କରିଦେବା। ସେଇଟା ଟିକେ ଝାଲ ହବ ନା, ଆମ ଛୁଆ ଖାଇପାରିବନି। ସେଥିପାଇଁ ଆଳୁ ପକୁଡ଼ି 2ଟା କରିଦେଲେ ସେ ତରକାରୀ ଆଉ ଆଳୁ ପକୁଡ଼ି ଆଉ ପଖାଳ ଆଜି ପୁରା ଜମିବ। ତ ଆଳୁ ମୁଁ ନେଇ ଆସିଛି ଦୋକାନରୁ। ଦୋକାନରୁ ଆଳୁ ନେଇ ଆସିଛୁ? ହଁ, ଦୋକାନରୁ ଆଳୁ ଆଣିଛି। ଆଉ ମାନେ କିସ କୁହନ୍ତ, ଆଉ ସାଙ୍ଗମାନେ, ଗୋଟେ କଥା ଜାଣିଥିବେ ଯେ ଯୋଉ ଭାଇ ଭଉଣୀମାନଙ୍କର ଦୋକାନ ଥିବ, ସେଇମାନଙ୍କ ପାଇଁ ମୁଁ କହୁଛି। ଆମର ଦୋକାନ ଅଛି ନା, ସେଥିପାଇଁ ମୁଁ ମୋ କଥାଟା କାହିଁ କହୁଛି। ମାନେ ଯଦି ଗୋଟେ ସର୍ଫ ଫାଟିଯିବ, ତାହେଲେ ସେମାନେ ଆମର ମୋ ସ୍ୱାମୀ କହିବେ କି ଯେ ସର୍ଫଟା ନେଇଯା ଦୋକାନକୁ, ଆଉ ମାନେ ଭଲ ସର୍ଫ ଫର୍ଫ ଦେବେନି। ଆଉ ଯଦି ଦୋକାନରେ କହିବେ ତେଲ ଟିକେ କଣା ହେଇଥିବ, ତାହେଲେ କହିବେ ଏଇ ତେଲଟା ନେଇଯା, ଘରେ ତୁ ୟୁଜ୍ କରିବୁ। ଆଉ ଆଳୁ ଗୁଡ଼ା ଆମର କାଲି ଜାଣିଥିବ ଆମ ହାଟ ଗଲେ ଆଳୁ ଗୁଡ଼ା ଗୋଟେ ଆଣିଛନ୍ତି। ସେଇଟା ଆଳୁଗା ବାଛିକି ଭଲ ଆଳୁଗା କୋଉ ଟ୍ରେରେ ରଖିଦେଇଛନ୍ତି। ଯେଇଟା ଖରାପ ଖରାପ ଆଳୁଗା, ସେଇଗାକ ଘରକୁ କହୁଛନ୍ତି, ଏଇଟା ନେଇଯା, ତୁ ଘରେ ରୋଷେଇ କରିକି ଖାଇବୁ। ସେଇଟା ହେଲା ଆମର ଦୋକାନୀମାନଙ୍କର ଭାଗ୍ୟ ଯେ ଯେଗା ମାନେ ଭଲ ଭଲ ଜିନିଷ ଆମେ ବିକ୍ରି କରିବୁ, ଖରାପ ଯେ ଯେ ଜିନିଷଟା ମାନେ ଟିକେ ଇଏ ହେଇଥିବ, ଡ୍ୟାମେଜ୍ ହେଇଥିବ, ସେଇ ଜିନିଷଟାକୁ ଆମେ ଘରେ ୟୁଜ୍ କରିବୁ। ତ ଯଦି କୋଉମାନଙ୍କର ଦୋକାନ ଥାଏ, ତାହେଲେ ମୁଁ ଯେଉଁ କଥାଟା ଠିକ୍ କହିଲି କି ଭୁଲ କହିଲି, ଆପଣ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ଆଳୁ ନେଇ ଆସିଛି, ମୁଁ ଏବେ ଆଳୁ ପକୁଡ଼ି ବନେଇବି। ତ ଚାଲନ୍ତୁ, ଏବେ ଆଳୁ ପକୁଡ଼ି ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ଆଳୁ କାଟିବା ପାଇଁ ଯିବି। ତ ଚାଲନ୍ତୁ, ଏବେ ଆଳୁ କାଟିବା ପାଇଁ ଯିବା। ମୋ ନାଇଁ ଆଳୁ କଟା ସରିଗଲାଣି ନାଇଁ। ମୁଁ ଦେଖନ୍ତୁ, ଗୋଟେ ଛୋଟ ଛୋଟ ପିସ୍ କରିକି ଆଳୁ କାଟି ଦେଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଛି, କାହିଁକିନା ବେଶୀ ଦେଲେ ଟିକେ ଖାଇବା ପାଇଁ ଭଲ ଲାଗେ, ହେଲେ ଆମ ଛୁଆ ଯେହେତୁ ଖାଇବ ନା, ତ ସେଇ ଲାଗି ଲଙ୍କା ଗୁଣ୍ଡ ଟିକେ ଦେଇଛି, ଧନିଆ ଗୁଣ୍ଡ ଟିକେ ଦେଇଛି, ଜିରା ଗୁଣ୍ଡ ଟିକେ ଦେଇଛି, ଆଉ ଟିକେ ଖାଇବା ସୋଡ଼ା ଟିକେ ଟିକେ ଦେଇଛି, କାହିଁକିନା ଶୀଘ୍ର ସିଝିଯିବ ବୋଲି। ଆଉ ଏବେ ମୁଁ ଏଇ ବେସନଟା ଦେଇକରି ଗୁଳେଇ ଦେବି ଭଲ ଭାବରେ। ତାପରେ ମୋର ତେଲ ବି ଏଇଠି ବସେଇ ଦେଇଛି, ମୋ ତେଲ ବି ଗରମ ହେଇଯିବ, ତାପରେ ମୁଁ ଛାଣିବି। ଆଉ ଗୋଟେ କଥା ସାଙ୍ଗମାନେ, ମାନେ ମୁଁ ଆଗରୁ ନା ଏଇ ଆଳୁ ପକୁଡ଼ି କରା ଜାଣିନଥିଲି, କାହିଁକିନା ମୁଁ ଯେତେବେଳେ ଏଇ ଦେଖନ୍ତୁ, ପୁରା ଏତେ କେତେ ସୁନ୍ଦର ଶୁଖିଲା ଶୁଖିଲା ହେଇଛି। ୟା ଉପରେ ମାନେ ଏଇ ବେସନଟା ଟିକେ ଦେଇଦେଲେ ପୁରା ଶୁଖିଲା ଶୁଖିଲା ହିଁ ଗୁଳେଇତେ ହୁଏ। ଦେଲେ ସିନା ସେଇ ଆଳୁ ସାଙ୍ଗରେ ବେସନଟା ଲାଗିକି ରହିବ। ମୁଁ ଆଗରୁ କି କରେ ନା, ଏଇ ଯୋଉ ଚପ୍ ଯୋଉ ଛଣା ହୁଏ, ଯୋଉ ବେସନଟାକୁ ବହଳିଆ କରାହୁଏ, ସେଥିପାଇଁ ଆଳୁ ଯେମିତି ଯେତିକି ଦିଏ, ବେସନକୁ ବି ଦେଇକି ପାଣି କରିକି ପୁରା ଆକାରରେ ବହଳିଆ କରିଦିଏ। ଆଳୁ ସାଙ୍ଗରେ ବେସନ ଲାଗିବ ନା। ତାପରେ ସେତେବେଳେ ମୁଁ ଭାବେ, ଦୋକାନକାରେ ଦେଖି ମୁଁ ଦୋକାନକାରେ କରୁଛନ୍ତି କେମିତି? ତାପରେ ମୋ ବୋଉ ଯେତେବେଳେ ଆମ ଘରକୁ ଥରେ ଆସିଥିଲେ, ସେଇ ସେତେବେଳେ ମୋ ବୋଉ ଆଳୁ ପକୁଡ଼ି ଯେତେବେଳେ ବନେଇଥିଲେ, ମୁଁ ତାଙ୍କ ପାଖରୁ ଦେଖିକରି ମୁଁ କହୁଛି କି ଯେ ଓହୋ, ଏମିତି ବନା ହୁଏ। ସେଇ ଦିନ ପାଖରୁ ମୁଁ ଶିଖି ଯାଇଛି ପୁରା ଠିକ୍ ଭାବରେ। ନହେଲେ ମୋର ଆଳୁ ଗୋଟେ ଜାଗାରେ, ବେସନ ଗୋଟେ ଜାଗାରେ ବୋଲି ହେଇଯାଏ ସେମିତି ଆଗରୁ। ତ ଏବେ ମୁଁ ବେସନ ଦେଇକି ଗୁଳେଇ ଦେବି ଭଲ ଭାବରେ, ଦେଖନ୍ତୁ। ତାପରେ ମାନେ ଆମେ ଏଇଠି ବେଶୀ ପାଣି ଆଉ ଦବୁନି ନା? ନା, ମାନେ ବେଶୀ ପାଣି ଦେଲେ ନା ମାନେ ଗୋଟେ ଜାଗାରେ ଆଳୁ, ସେ ଆଳୁ ସାଙ୍ଗରେ ବେସନଟା ଲଟକିବନି, ବୁଝିଲ? ନ ଲଟକିନେ ଆଳୁ ପକୁଡ଼ିଟା କେମିତି ହବ? ମୁଁ କିସ କରେ ନା, ପାଣି ଦେଇକରି ପୁରା ବହଳିଆ କରିଦିଏ। ଆଳୁ ସାଙ୍ଗରେ ସେମିତି ବେସନଟା ଲଟକିବ ନା। ମାନେ ଏଇଲାକ ଅଳ୍ପ ପାଣି ଦେଇକି ହଁ, ଟିକେ ତାକୁ ଗୁଳି ଗୁଳି ଚଟକି ଦେଇକି, ଦିଆଯିବ ହଁ, ନା? ହଁ। ସେମିତି ହେଲେ ଭଲ ଦେଖାଯିବ ଆଉ ଭଲ ବି ଲାଗିବ ଖାଇବା ପାଇଁ, ବୁଝିଲ? ନହେଲେ ମୁଁ ମୋର କଣ ବେସନଟାକୁ ପୁରା ପାଣିଆ କରିଦେବେ, ଆଳୁ ଗୋଟେ ଜାଗାରେ, ବେସନ ଗୋଟେ ଜାଗାରେ। ହଉ ଦେ ତାହେଲେ, ଜଲ୍ଦି ଗୁଳେଇ ଦେ। ହଁ, ମୁଁ ଛାଣି ସାରେ। ତେଲ ବି ମୋର ଗରମ ହେଇଗଲାଣି, ମୁଁ ଗୁଳେଇ କରି ଏବେ ମୁଁ ଛାଣିଦେବି। ମୋର ଏବେ ପୁରା ପକୁଡ଼ି କରା ସରିଗଲାଣି ନାଇଁ। ଏ ଦେଖନ୍ତୁ, ପୁରା ବେସନ ଆଳୁ ପୁରା ଭଲ ଭାବରେ ମିଶିଛି ବୋଲି କେତେ ସୁନ୍ଦର ପକୁଡ଼ିଟା ପୁରା ଦେଖା ହେଉଛି। ଆଉ ତେଲ ଭାଜି ଜିନିଷ ଗରମ ଗରମ ଖାଇବା ପାଇଁ ଭଲ ଲାଗେ। ତ ନିଅ ନା, ଗୋଟେ ଖାଇ ଦେଖ କେମିତି ଲାଗୁଛି, କେମିତି ନାହିଁ। ହଁ ଯେ, ଗରମ ଅଛି, ମୁଁ କେମିତି ଖାଇବି? ନା, ଗରମ ନାହିଁ, ଥଣ୍ଡା ହେଇଗଲାଣି ନାହିଁ। ଆଗରୁ ଯେଟା ଛାଣିଥିଲି, ସେଟା ଥଣ୍ଡା ହେଇଗଲାଣି। ନିଅ, ଗୋଟେ ନିଅ। ହଉ ଦେ ନା, ଦେଖି ଚାଖିକି ଦେଖିବା କେରକ କେମିତି ଲାଗୁଛି। ଲାଗୁଛି ଲୁଣ ଲଙ୍କା। ପୁରା କୁଡ଼କୁଡ଼ିଆ ହେଇଛି। କୁଡ଼କୁଡ଼ିଆ ହେଇଛି। ଭଲ ଲାଗୁଛି ଯେ, କିନ୍ତୁ ଟିକେ ଲୁଣ କମିଯାଇଛି। ହଉ, ଯାହା ହେଇଛି ହେଇଛି। ଉଷୁଣିଆ କିସ ଆଉ ଲୁଣ କିସ ମିଶେଇ ହବ ନା? ହଉ, ପଖାଳ ଟିକେ ଅଧିକା ଲୁଣ ଦେଇକରି ଖାଇଦେବା। ମୁଁ ପଖାଳ କାଢୁଛି, ତ ତୁମେ ଆସ ଜଲ୍ଦି, ଆମେ ପଖାଳ ଖାଇବା, କାହିଁକିନା ଗରମ ଅଛି ନା। ହଉ ଦେ ଦେ ଦେ, ଜଲ୍ଦି ବାଢ଼ି ଦେ ପଖାଳ। ମୋର ଏବେ ପଖାଳ ତରକାରୀ, ଦିନ ବେଳକାର ଫୁଲକୋବି ଆଳୁ ଝୋଳ ଟିକେ ଥିଲା ସେଇଟା, ଆଉ ଆଳୁ ପକୁଡ଼ି ଏବେ ଖାଲି ହେଇଛି। ମୁଁ ଏବେ ସବୁ ବାଢ଼ି ଦେଇଛି। ତ ଆମେ ଆମର ଆଜି ରାତିରେ ପଖାଳ, ଫୁଲକୋବି ଆଳୁ ତରକାରୀ ଆଉ ପକୁଡ଼ି, ଆଜି ଆମେ ଏଇଟା ଖାଇଦେବୁ। ତ ଆପଣଙ୍କ ଘରେ ଆଜି ରାତିରେ କ'ଣ ରୋଷେଇ ହେଇଛି, ଆଉ ଆପଣମାନଙ୍କୁ ଆଳୁ ପକୁଡ଼ି ଖାଇବା ପାଇଁ ଭଲ ଲାଗେ ନା ପିଆଜ ପକୁଡ଼ି ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଶୁଭରାତ୍ରି।